ଉତ୍ତର ଓଡ଼ିଶାରେ ଶୁଣିବାକୁ ମିଳେ ମହାଭାରତର ସେ ମହାରଥୀମାନେ ଆସିଥିଲେ। କିନ୍ତୁ ସେ ସ୍ଥାନରେ ଅନ୍ୟ ମହାରଥୀମାନେ ମଧ୍ୟ ନିଜର କାୟା ବିସ୍ତାର କରିଛନ୍ତି ପଥରରେ ଏମିତି ଖୋଦେଇ କାମ କରି। ବିଶୁ ମହାରଣା ବଞ୍ଚିଥିଲେ ହୁଏତ କୋଣାର୍କ ମନ୍ଦିର ତିଆରି ପାଇଁ ଏମାନଙ୍କୁ ଚାକିରି ଦେଇଥାନ୍ତେ। ବୈଜ୍ଞାନିକଙ୍କ ଗବେଷଣାରୁ ଜଣାପଡ଼ିଛି କି कहते हैं कि उत्तर उड़ीसा के लोग ଉତ୍ତର ଓଡ଼ିଶାର ଲୋକ କହିବା କଥା, କିଛି ଲୋକ କୁହନ୍ତି ସେମାନେ ଏଇ ଖୋଦେଇ ନିଜ ମାଣ୍ଡୁମାନଙ୍କ ପ୍ରେରଣାରେ କରୁଛନ୍ତି। ଏଇ ଯୁକ୍ତ ଚିହ୍ନର ମାନେ ମଧ୍ୟ କିଛି ଅଲଗା। ବିଖ୍ୟାତ ଗଣିତଜ୍ଞ ଛପରି ନିବିଙ୍କ ପରି ହିସାବରେ ଏଇ ସବୁ ଖାଲି ଘାଣ୍ଟାମି, ଆଉ କିଛି ନୁହେଁ। ଏମାନଙ୍କର ନିଜର ପ୍ରେମର ଛାପ ପଥର ଖୋଦେଇରେ ସ୍ଥାନିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଆଉ କୋଉଠି ଖୋଦେଇ ହୋଇସାରିଲାଣି। स्क्वायर लिखा हुआ है। ଏମାନଙ୍କ ଏ କଳାକୃତି ସପ୍ତଚର୍ଯ୍ୟ ମଧ୍ୟରୁ ଗୋଟେ ଆଶ୍ଚର୍ଯ୍ୟରେ ସ୍ଥାନିତ ହେବା ଦରକାର। କେହି କେହି ଏମିତି କଳାକୃତିକୁ ଅଷ୍ଟମ ଆଶ୍ଚର୍ଯ୍ୟ ଭାବେ ପରିଗଣିତ କରୁଛନ୍ତି।